ଆଜ୍ଞା, ଗୁଜୁରାଟରେ ଗୋଟେ ଗାଁ ଅଛି, ତା ନାଁ ହେଉଛି ପୁନସେରୀ। ସେ ଗାଁରେ 19-20 ବର୍ଷର ଗୋଟେ ଯୁବକକୁ ସରପଞ୍ଚରେ ଠିଆ ହେଲେ ଏବଂ ଜିତିଲେ ମଧ୍ୟ। ଜିତିଲା ପରେ ପରେ ସିଏ ଗୋଟେ ଟଙ୍କା ନିଜ ପକେଟରୁ ଦେଇନାହାନ୍ତି। କୌଣସି ଏନଜିଓ ଫେନଜିଓ କିଛି ନାହିଁ। କେବଳ ସରକାରୀ ଅନୁଦାନରେ ଏବଂ ସରକାରଙ୍କର ଯେଉଁ ସ୍କିମ୍ ଅଛି, ସେଇଥିରେ ସିଏ ଏଣ୍ଟାୟାର ଗାଁ ବାଲାଙ୍କର ପୁରାପୁରି ରୋଡ଼ ତିଆରି କଲେ। ପ୍ରତି ଘରେ ଘରେ ଲୋକଙ୍କୁ ଡିଷ୍ଟିଲ୍ ୱାଟର ପାଣି ଦିଆହେଲା, ମାନେ ପୁରା ପ୍ୟୁରିଫାଏ ମାନେ ୱାଟର ପାଣି। ସ୍କୁଲ ଘରେ ଏସି ଲାଗିଲା। ମାନେ ବିଭିନ୍ନ ପ୍ରକାର, ମାନେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ, ଯେଉଁ ଭଳିଆ ମାନେ ଡେଭଲପମେଣ୍ଟ ସେଠି ହେଇଛି। ହେଲା, ଆପଣ କହିବେ ମୁଁ ଗୋଟେ ସହରକୁ ଆଇଛି। ମାଗଣା ୱାଇଫାଇ ଗାଁ ସାରା ସମସ୍ତେ, ଆଉ ବିଜୁଳି ତ ନାଁ ନ କହିଲେ ଭଲ। କିନ୍ତୁ ଆମ ଏଠି ଗୋଟେ ନଳକୂଅ ଖରାପ ହେଇଛି ଯେ ଦିନକୁ ତିନି ଥର ସରପଞ୍ଚ ପାଖକୁ। ସରପଞ୍ଚ କହୁଛି ମୁଁ ବ୍ଲକକୁ କହିଛି, ବ୍ଲକ ବାଲା ସେ କହୁଛନ୍ତି ହଁ, ଆମେ ଲୋକ ପଠେଇଛୁ। ଲୋକ କହୁଛନ୍ତି କି ନାଇଁ, ଆମକୁ କେହି କହିନାହାନ୍ତି। ନଳକୂଅଟା ସଜ ହଉ ହଉ ମିନିମମ୍ 15-20 ଦିନ ଲାଗିଯାଉଛି, ସିଏ ବି ସଜ ହେଇପାରୁନି।